ଆସନ୍ତୁ ଦେଖିବା 10 ସ୍କୋୟାର ଏମ୍ ତାରରେ ଲଗ୍ ସକେଟକୁ କେମିତି କ୍ରିମ୍ପିଂ କରାଯାଇପାରିବ କ୍ରିମ୍ପିଂ ଟୁଲ୍ସ ମାଧ୍ୟମରେ। ପ୍ରଥମେ ତାରକୁ ଲଗ୍ ସକେଟ ଭିତରେ ପୁରାନ୍ତୁ ଏବଂ ମାପ କରନ୍ତୁ। ଯେତିକ ମାପ ହେଉଛି ତାଠୁ ଟିକେ କମ୍ ଛେଲନ୍ତୁ, ନଚେତ୍ ତାରର ମୂଳ କଟିବାର ସମ୍ଭାବନା ଥାଏ। ଇଏ ହେଉଛି ହାଇଡ୍ରୋଲିକ୍ କ୍ରିମ୍ପିଂ ଟୁଲ୍ସ। ଇଏ ହେଉଛି ତାର ଡାଇ। ଲଗ୍ ସକେଟ ଏବଂ ତାରକୁ କ୍ରିମ୍ପିଂ ଟୁଲ୍ସ ଭିତରେ ପୁରାନ୍ତୁ ଏବଂ ଅଏଲ୍ ରିଟର୍ଣ୍ଣ ସୁଇଚ୍କୁ କ୍ଲୋଜ୍ କରନ୍ତୁ। ତାପରେ ପମ୍ପର ହ୍ୟାଣ୍ଡେଲକୁ ଦବାନ୍ତୁ। ଦେଖନ୍ତୁ, ଲଗ୍ ଜଏଣ୍ଟଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଏହି ସକେଟକୁ ନଟ୍ ବୋଲ୍ଟ ମାଧ୍ୟମରେ ଜଏଣ୍ଟ କରାଯାଇପାରିବ।